नमस्कार मध्याना खबर को स्वागत करछु मु स्वप्ना नजर पकाइबा हेडलाइंस उपरे पूरी हाजत मृत्यु मामला मृतकों परिवार को भेटिले बीजेपी राष्ट्रीय मुखपात्र संबित पात्र आलोचना करी परिवार को देले समवेदना 48 घंटा पर मृतकों दादा को छाड़ी पुलिस एजे पुलिस हेफाजत रही बापा मा पुणी पूरी जिलारु आसिला लोमो टांकुरा घटना पिपिली हाजत भितरे थर्ड डिग्री सात दिन धरी निर्धुम पिटिले पांच अभियुक्तों संकटापन्न अवस्था एसीबी स्थानांतर तेजुची ओडिशा आंध्र सीमा विवाद प्रसंग सीमांतरे पताका मारी पुणी थरे ओडिशा को खोला चैलेंज देछि आंध्र सेपटे सुना बेडारे विवादीय स्थानरे स्थिति परखबे दक्षिणांचल आरडीसी विधानसभा स्कूल बंद प्रसंग को नहीं हंगामा गृह में बीजेपी और कांग्रेस सभ्यों प्रतिवाद आलोचना सह सर्वदलीय बैठक दाबी कले विरोधी हट्टगोल जगू गृह अपराह्न तीनटा जाए मुलतवी अनुगुल किशोरनगर में तहसीलदार चाषी को उठबस कराइबा घटना न्याय न मिलिबारु कोर्ट को द्वारस्थ हेले चाषी अभियोग पर भी मामला रुजु न होबारु उठाइले प्रश्न दिल्ली में कोरोना स्थिति असंभाल दिनक 118 जनों मृत्यु आरंभ है डोर टू डोर सर्वे 57 लक्ष लोकों तथ्य संग्रह कर स्वास्थ्य विभाग एवं कोरोना योद्धा को ठकी देले राज्य सरकार अपमानित करी कामरु छटे शीत काकर को नाही खातिर हक राज रास्तार एएनएम एथर संपूर्ण खबर पूरी बासेली साही थाना रे अभियुक्त के रमेश को पिटी पिटी मारिदेबा घटना मृतकों परिवार को भेटिले बीजेपी राष्ट्रीय प्रवक्ता संबित पात्र परिवार को संबोधन देछंती एहा सह गतकाली एनएचआरसी को भेटिबा कथा कहिछंती एनएचआरसी को भेटिबा परे मृतकों दादा को छाड़िथिबा कथा कहिछंती संबित एहा सह घटना को हाजत मृत्यु नुहे बरं हाजत हत्या बोली कहिछंती संबित एहा सह के रमेश को बापा मां को तुरंत छाड़ीबा को दाबी करिछंती एहा पूर्वरु पुलिस छाड़ीबा परे प्रतिक्रिया रखिछंती मृतकों दादा के आर्या कहिछंती के रमेश को मृत्यु दिन विलंबित राति रे तांको बापा मां और दादा को मोची साही छक घरठारु पुलिस उठाई नैथिला परे मृत्यु खबर परिवार लोकों को पुलिस देबा परे घर लोके संपूर्ण भांगी पड़िथिले अर्थ और जगार प्रलोभन देखाई मृतकों पार्टी चुप कराइबा पई मृतकों परिवार उपरे चाप पका जाइथिला ए पूरा विषय कम्प्लेन एनएचआरसी करी एनएचआरसी नोटिस पठेला के रमेश को जो भाई भाव जो डेथ दाबी दुई अंतर्गत जो पुलिस कर्मी मैंने रेस्पनसबल विरुद्ध केस हो आज मुझे आसिक के रमेश पर भेट कली कहीं मो पाखे खबर थी गणमाध्यम द्वारा कि गिरफ कराई बापा माँ को छड़ाही ना दादा को उठे निया के घर द्वार पुटा फेरिकी पाइब किए पड़ेगा मनीषा आसी पार कि रमेश को आप आ भाव हस्पिटाल पछ द्वार आप शब आ रिचुआल आमर जहाँ सब परंपरा अच्छी हलदी लगे कुमकुछ भी आपणकर परंपरा हो पारानी जो मैंने आपको दंडित कराऊ आउ 302 धारा लगे दंडित कराऊ एटा गोटे कस्टोडियल डेथ नुह हूँ कस्टोडियल मर्डर नंबर तीन दाबी हूँ चाहिए कोटी टंका कंपेनसेशन भाव में दिंतु राज्य सरकार गोटे कोटी टाँग देवा कथा सी गोटे अर्निंग मेम्बर थी परिवार रो आज परिवार रो कहीं ना परिवार को किए बुझ सरकार राज्य सरकार गोटे कोटी टाँग परिवार को कंपेनसेशन भाव में दिंतु आउ सबुठ बड़ आम दाबी रोची कि जो बापा माँ बुढ़ा माँ सी सुरक्षित होकर आसतु ताकू छड़ा हूँ पब्लिकली छड़ा हूँ पूरी एसपी दुई दुईटा को दुई दुईटा थाना हाजत हाजत मरी लोक मरी पूरी एसपी को बदली करा जाइछि मालकानी कलेक्टर को बदली करा जाइछि तांको तुरंत मालकानी कलेक्टर को 302 पूरी एसपी को 302 रे गिरफ्त करा जाओ मर्डर केस रे गिरफ्त करा जाओ जा द्वारा कि साधारण लोक को न्याय मिलिबो एमाने राज्य सरकार ट्रांसफर करिया पई खाली ट्रांसफर कर देबे सेइटा नुओ पर दिन को पुनर्बार पोस्टिंग देबे ट्रांसफर इज नॉट अ पनिशमेंट तांको तुरंत गिरफ करा जाऊ 302 रे सस्पेंड करा जाऊ गिरफ करा जाऊ 302 रे नहले राज्य सरकार बहुत पछतैबे
ଏବଂ ବିଧାନସଭା ଚାଲିବାକୁ ଦିଆଯିବ ନାହିଁ ଯେଉଁ ପର୍ଯ୍ୟନ୍ତ ତାଙ୍କୁ 302ରେ ଗିରଫ କରା ନ ଯାଇଛି। ପୋଲିସ ବାବୁ କହିଲେ ତମକୁ ଦେଖିବା କିଛି ସୁବିଧା କରିବି, କିଛି ଅସୁବିଧା ହବନି, ତମର ବାପା ମା ତାଙ୍କ ବାପା ମା ରହିବେ, ତାଙ୍କ ତମର ପୁଅ ତିନିଟା ପାଇଁ ସୁବିଧା କରିବି ବୋଲି କହିଲେ, ତମ ପାଇଁ ବି ମୁଁ ବୁଝିବି ବୋଲି କହିଲେ, ଆମେ କହିଲେ ଆଉ ପିଲା ତ ମରିଗଲା ଆଉ କ'ଣ କରିବା। ହଁ, ଆମ ମୁଣ୍ଡ ଗୁଞ୍ଜିବା ପାଇଁ ଆମେ ପୁଅ ପାଇଁ, ଆମେ ତିନିଟା ପୁଅ ପାଇଁ କେମିତି ଖଣ୍ଡେ ଖଣ୍ଡେ ଜାଗା ତିନି ପୁଅ ପାଇଁ ଦରକାର, ଆଉ ମୋ ପାଇଁ କେମିତି ଗୋଟେ ଦରକାର ବୋଲି ମୁଁ କହିଲି। ଖଣ୍ଡେ ବଡ଼ ପୁଅ ପାଇଁ ଗୋଟେ ହୋମଗାର୍ଡ ଚାକିରି କରେଇ ଦିଅନ୍ତୁ ଆଜ୍ଞା, ଆଉ ଯାହାହେଲେ ଆଉ ତାଙ୍କ ବାପା ମା ଚଳିବା ପାଇଁ ପେନ୍ସନ୍ଟା କେମିତି ପେନ୍ସନ୍ ଗୋଟେ କରେଇ ଦେଲେ ତାଙ୍କ ବାପା ମା ଚଳିବେ କେମିତି। ବଦଳିଲେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ। ସମ୍ବଲପୁର ଏସ୍ପି ଥିବା କେ ବିଶାଳ ସିଂଙ୍କୁ ପୁରୀ ଏସ୍ପି ଭାବେ ନୂଆ ଦାୟିତ୍ୱ ଦିଆଯାଇଥିବା ବେଳେ ଅଖିଳେଶ୍ୱର ସିଂଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ପୁରୀ ହାଜତ ମୃତ୍ୟୁ ମାମଲାକୁ ନେଇ ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠୁଥିବା ବେଳେ ଜିଲ୍ଲା ଏସ୍ପି ଅଖିଳେଶ୍ୱରଙ୍କ ବଦଳି ହୋଇଛି। ସେପଟେ ବାସଲିଆ ଥାନା ଏସ୍ଆଇ ବିପ୍ଳବ କୁମାର ପ୍ରଧାନଙ୍କୁ ନିଲମ୍ବନ କରାଯାଇଛି। ଏହାସହ ଥାନାର ଦୁଇ କନେଷ୍ଟେବଲ ଜଗନ୍ନାଥ ସ୍ୱାଇଁ ଏବଂ ବାବୁଲି ବେହେରାଙ୍କୁ ନିଲମ୍ବିତ କରାଯାଇଛି। ସେପଟେ ବୀରମିତ୍ରପୁର ରାଇଆଇ ସିଂଙ୍କୁ ସସ୍ପେଣ୍ଡ କଲେ ଡିଜିପି ଶ୍ରୀ ଅଭୟ କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏନେଇ ଅଭୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଉରକେଲାର ଯୁବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କୁ ବୀରମିତ୍ରପୁର ବିଜୟ ବାହାଲ କ୍ରସରରୁ ଅପହରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲା ସାରିକ୍ ଅଲିମ୍। ସାରିକ୍କୁ ଥାନାରେ ରଖି କରାଯାଉଥିଲା ଜେରା ଏବଂ ମେଡିକାଲ ନେବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଅତ୍ୟାଚାରରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ପୁରୀ ଜିଲ୍ଲାରୁ ଆଉ ଏକ ଲୋମୋ ଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ପିପିଲି ହାଜତ ଭିତରେ ପୋଲିସର ଥାର୍ଡ ଡିଗ୍ରୀରେ 5 ଜଣ ଅଭିଯୁକ୍ତ ଗୁରୁତର ହୋଇପଡ଼ିଛନ୍ତି। ପୋଲିସ ସେମାନଙ୍କୁ 7 ଦିନ ଧରି ନିର୍ଘାତ ପିଟିଥିଲା, ଫଳରେ ସେ ଗୁରୁତର ହୋଇଛନ୍ତି। ବାସଳି ସାହି ଥାନାରେ ହାଜତ ମୃତ୍ୟୁ ଘଟଣାରେ ସାରା ରାଜ୍ୟରେ ତମ୍ବି ତୋଫାନ ହେବା ପରେ 7 ଦିନ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାପରେ ସେମାନଙ୍କୁ ନିମାପଡ଼ା ଜେଲ୍କୁ ପଠାଇ ଦିଆଯାଇଥିଲା। ଏହାପରେ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା କୁହାଯାଉଛି। ତେବେ ଏସ୍ସିବି ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏକ ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା ଶୁଣିନେବା। କହିଛି ଯେତେବେଳେ ବିଲୋ 10 କଥା ହେଉଥିଲା, 913 ସ୍କୁଲ ଥିଲା, ଆମେ 637 ସ୍କୁଲ ବନ୍ଦ କଲୁ। ଆଜିର ଦିନରେ ମଧ୍ୟ ବିଲୋ 10 ଆହୁରି 300 ସ୍କୁଲ ରନିଂ କରୁଛୁ, ଚାଲୁଛି। ମୁଁ ଯେତେବେଳେ ଗଲା ବର୍ଷ ସମଗ୍ର ରାଜ୍ୟ ବୁଲୁଥିଲି, ପ୍ରତି ଜିଲ୍ଲାର ଯେତେବେଳେ ରିଭ୍ୟୁ କରୁଥିଲି, ମୁଁ ସେତେବେଳେ ଦେଖିଥିଲି ଜିଲ୍ଲାପାଳମାନଙ୍କ ପାଖରେ ଯେ ଏଇ ସ୍କୁଲଗୁଡ଼ିକ ଯେଉଁ ରହିଲା ଚାଲିଲା କାହିଁକି ନା ସାର୍, ଏହା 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 ହେଉଛି ତା'ର କଥା, ସେଇଥିପାଇଁ ଏ ସ୍କୁଲଗୁଡ଼ିକ ଚାଲିଲା। ତେଣୁ ଯେଉଁ 13,000 କୁହାଯାଉଛି, 13,000 ତାହା ନୁହଁ, ପ୍ରାଇମେରୀ ଅପର ପ୍ରାଇମେରୀ ମିଶେଇକିରି 7,772ର ଯେଉଁଟାକୁ ଆମର ଘଟଣା ଅଛି, ବିଲୋ 20 କଥା ଅଛି ଏବଂ ବିଲୋ 40 କଥାଟି ଯେଉଁଟାକୁ ଆମର କୋଷ୍ଟାଲରେ ଯେଉଁ କଥାଟି ଅଛି, ତେଣୁ ଯେଉଁ 40 ପିଲାଙ୍କ ସଂଖ୍ୟା ସମ୍ପର୍କରେ ଏ ସମ୍ପର୍କରେ ଆଲୋଚନା କରାଯାଇପାରେ। ଏବଂ ମୁଁ ଭାବୁଛି ଯାହା ଯାହା ଟିକିଏ ଅଛି ଆପଣମାନଙ୍କର ଯେଉଁ ଯେଉଁ କଥାଗୁଡ଼ିକ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚର୍ଚ୍ଚା ହେବା ପାଇଁ ଯେଉଁ କଥାଟିକୁ କରିଛନ୍ତି ଆପଣଙ୍କର ଗତକାଲି ସର୍ବଦଳୀୟ ବୈଠକରେ, ସେ ଚର୍ଚ୍ଚା ହେଲେ ଯାହା ଯାହା ଟିକିଏ ଆମ ଭିତରେ ଘଟଣା ଅଛି, କମ୍ୟୁନିକେସନ୍ ଗ୍ୟାପ୍ ଅଛି, ମୁଁ ଭାବୁଛି ତାକୁ ସମାଧାନ କରିପାରିବା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ କିପରି ଗୁଣାତ୍ମକ ଶିକ୍ଷା ଦେବା। ଆମେ ସବୁ ପାଠ ପଢ଼ିଲା ବେଳେ ଆମେ ଜାଣିଛେ ଆମେ ଗୋଟେ କ୍ଲାସ୍ ରୁମ୍ ଏବଂ ଗୋଟେ କ୍ଲାସ୍ ଟିଚର୍ ପାଇଥିଲେ। ଆଜି ଯେଉଁ ସ୍କୁଲଗୁଡ଼ିକ ବନ୍ଦ ହେବା କଥା ଗୋଟେ ଉଠୁଛି, ସେମାନଙ୍କୁ କ୍ଲାସ୍ ରୁମ୍ କ୍ଲାସ୍ ଟିଚର୍ ଦେବା ସମ୍ଭବ ହୋଇପାରୁନି। ଗୋଟାଏ କ୍ଲାସ୍ରେ 15 ପିଲା ବସିବେ, 1-5 ପିଲା ସମସ୍ତେ ଗୋଟିଏ କ୍ଲାସ୍ରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ୍ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ, ଏବଂ କୌଣସି ଗୋଟିଏ ପିଲା ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତି ସେଥିପାଇଁ ମଧ୍ୟ ସରକାର ଘଟଣା ଅଛି ଗୁରୁତର ସହକାରେ ଏହାକୁ ଲକ୍ଷ୍ୟ ରଖିଛନ୍ତି। ଯେଉଁ ଜାଗାରେ ସରକାରୀ ସ୍କୁଲ ବନ୍ଦ ହେଉଛି ସେ ଜାଗାରେ ପ୍ରାଇଭେଟ୍ ସ୍କୁଲ ଖୋଲିବା କହିବା
ପାଇଁ ଅନେକ କଥା କୁହାଯାଉଛି, ପ୍ରାଇଭେଟ୍ ସରକାରୀ ସ୍କୁଲ ପ୍ରାଇଭେଟ୍ ସ୍କୁଲ ସହିତ କିଛି ସମ୍ପର୍କ ନାହିଁ। ହଁ, ଏହା ସତ୍ୟ, କେଉଁ ଗାର୍ଡିଆନ୍ ଯଦି ତା'ର ସରକାରୀ ସ୍କୁଲରେ ନ ପଢ଼େଇକରି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି ଆମେ କ'ଣ କରିପାରିବା? ସେ ତ ଗାର୍ଡିଆନ୍ର ଚଏସ୍ କଥା, ଆମେ ତ କେହି କାହାକୁ ବାଧ୍ୟ କରିକି ପଢ଼େଇବାନି। କିନ୍ତୁ ଗୋଟିଏ ପିଲା ବିଦ୍ୟାଳୟକୁ ନ ଯାଇକରି ରହିଯାଉ, ଏ କଥାଟାକୁ ସରକାର ପୁରା ନଜର ରଖିଛନ୍ତି, ସେଥିପାଇଁ ଯାହା ପ୍ରକ୍ରିୟା ଜାରି ଅଛି। ଏବଂ ଯେଉଁ ପ୍ରାଇଭେଟ୍ ସ୍କୁଲ କଥା କୁହାଯାଉଛି, ସରକାରୀ ସ୍କୁଲ ବନ୍ଦ କରିକି ପ୍ରାଇଭେଟ୍ ସ୍କୁଲ ପାଇଁ ଯେଉଁ ପ୍ରୋତ୍ସାହିତ ସରକାର କରୁଛନ୍ତି, ଏପରି ଭାବରେ କିଛି କଥା ନାହିଁ। ଏବଂ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ମଧ୍ୟ ସରକାରଙ୍କର ଆଇନ କାନୁନ ଭିତରେ ଯେଉଁ ଗୁଡ଼ିକ ଆସୁନାହାନ୍ତି, ସେଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେଗୁଡ଼ିକ ଅନେକ ବନ୍ଦ କରାଯାଉଛି ଏବଂ ଆଗାମୀ ଦିନରେ ସେ କଥା ଗୁଡ଼ାକ ମଧ୍ୟ ବନ୍ଦ କରାଯିବ। ତେବେ ରାଜ୍ୟରେ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ପ୍ରସଙ୍ଗ ଏନେଇ ପ୍ରତିକ୍ରିୟା ରଖୁଥିବା ସ୍କୁଲ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭାରେ ଏକଥା ଉଲ୍ଲେଖ କରିଥିଲି, କୋ ବେଇମାନ ଫଣ୍ଡାମେଣ୍ଟାଲ ରାଇଟ୍ ଯୋଉଟା ଅଛି, ଅଧିକାର ଯୋଉଟା ଅଛି ଲୋକଙ୍କର, ପିଲାଙ୍କର ଯୋଉ ଅଧିକାର ଅଛି ଫଣ୍ଡାମେଣ୍ଟାଲ ରାଇଟ୍ ପାଠ ପଢ଼ିବା ପାଇଁ, ରାଇଟ୍ ଟୁ ଏଜୁକେସନ୍, ରାଜ୍ୟ ସରକାର କିଏ ସେ ବେଇମାନ କିଏ ଯୋଉଟାକି ସେ ସବୁ ସ୍କୁଲ 14,000 ସ୍କୁଲ କୋରାପୁଟରୁ ଆରମ୍ଭ କରିକି ସାରା ରାଜ୍ୟରେ ବନ୍ଦ କରିବା ପାଇଁ ଦେଇଛନ୍ତି। ଏବଂ ମୁଁ ଉଲ୍ଲେଖ କହିଛି ସ୍ପିକର ମହୋଦୟ, ଯଦି ସେ ସ୍କୁଲ ବନ୍ଦ ହେବ ଏ ବିଧାନସଭାରେ ମୁଁ ଆତ୍ମହତ୍ୟା ଦେବି। ଆଜି ବିଧାନସଭାରେ ସ୍ପିକରଙ୍କ ସାମ୍ନାରେ ଆଜି ମୁଁ ଆଜି ଏକଥା ଉଲ୍ଲେଖ କରିଛି, ଯଦି ସ୍କୁଲ ବନ୍ଦ ନ ହେବ ସେ ବିଧାନସଭା ଭିତରେ ମୋ ବେକ କାଟି ମରିବି। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସ୍କୁଲ ବନ୍ଦ କରିବେ କି ସ୍କୁଲ ଖୋଲିବେ। ତେବେ ରାଜ୍ୟରେ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ କଂଗ୍ରେସ ବିଧାୟକ ତାରା ବାହିନୀପତି, ଯାହା ସୂଚନା ଦେଉଥିଲେ ଗଣଶିକ୍ଷା ମନ୍ତ୍ରୀ 14,000 ସ୍କୁଲ ନୁହେଁ ବରଂ 7,772 ସ୍କୁଲ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଆସିବା ପରବର୍ତ୍ତୀ ଖବରକୁ, ସୀମାନ୍ତ ଆନ୍ଧ୍ରରେ ପୁଣି ତେଜୁଛି ଆନ୍ଦୋଳନ, ପୁଣି ଥରେ ସୀମାନ୍ତ ଲୋକ ଆରମ୍ଭ କରିଛନ୍ତି ଦାଦାଗିରି। ସୀମାବର୍ତ୍ତୀ ଅଞ୍ଚଳରେ ରାସ୍ତା କଡ଼ରେ ପଥର ରଖି ଅସ୍ଥାୟୀ ସୀମା ଚିହ୍ନଟ କରିବା ସହ ପତାକା ମାରି ପୁଣି ଥରେ ଓଡ଼ିଶାକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଏପରିକି ରାସ୍ତାରେ ବର୍ଡର ମଧ୍ୟ ଲେଖିଛନ୍ତି, ଦିନକୁ ଦିନ ଆନ୍ଧ୍ର ସୀମା ଲଙ୍ଘୁଥିବା ବେଳେ କୋରାପୁଟ ସୀମାନ୍ତ ସମବାୟ ପଞ୍ଚାୟତର ସୁନାବେଡ଼ା ଗାଁର ବିବାଦୀୟ ସ୍ଥାନକୁ ଯାଇ ସ୍ଥିତି ପରଖିବେ ଦକ୍ଷିଣାଞ୍ଚଳ ଆର୍ଡିସି। ତାଙ୍କ ସହ ଜିଲ୍ଲା ପ୍ରଶାସନର ଏକ ଟିମ୍ ସହ ପଟାଙ୍ଗୀ ତହସିଲଦାର, ଆର୍ଆଇ ଏବଂ ରେଭିନ୍ୟୁ ସୁପରଭାଇଜର ମଧ୍ୟ ଘଟଣାସ୍ଥଳକୁ ଯିବେ। ଏହା ପୂର୍ବରୁ ଉଭୟ ରାଜ୍ୟର ଅଧିକାରୀମାନେ ରାସ୍ତା ଅବରୋଧ ହଟାଇବା ସହ ଆପୋଷ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରିବାକୁ ରାଜି ହୋଇଛନ୍ତି। ଏପରିକି ଓଡ଼ିଶା ପଟରୁ 5 ଜଣିଆ ଟିମ୍ ଯାଇ ଓଡ଼ିଶା ସୀମାରେ ଥିବା ଖୁଣ୍ଟ ମଧ୍ୟ ଚିହ୍ନଟ କରିଛନ୍ତି। ପୁଣି ଅଶାନ୍ତ, ସମ୍ବଲପୁର ବୁର୍ଲା ସହର ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହୀରାକୁଦ ଡ୍ୟାମ୍ ଏସ୍ଡିଓଙ୍କ ବାଇକ୍, ଟଙ୍କା ଓ ପିନ୍ଧିଥିବା ଚେନ୍ ଏବଂ ହାତ ଘଣ୍ଟା ଲୁଟି ନେଲେ ଦୁର୍ବୃତ୍ତ। 3 ଜଣ ଯୁବକ ସମ୍ବଲପୁର ବିଶ୍ୱବିଦ୍ୟାଳୟ ନିକଟରୁ ଲୁଟି ନେଇଛନ୍ତି। ଏହି ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଆହତ ଯୁବକ ଜଣକ ତପନ କୁମାର, ସେ ହୀରାକୁଦ ଡ୍ୟାମ୍ର ମେକାନିକାଲ ଏସ୍ଡିଓ ବୋଲି ଜଣାପଡ଼ିଛି। ତପନ ନିଜ କାମ ସାରି ଏକ ବାଇକ୍ରେ ଗୋଲଗୁଣ୍ଡାରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଭିମୁଖେ ଯାଉଥିଲେ। ମେଟାକାନି ରେଷ୍ଟୁରାଣ୍ଟ ନିକଟରେ ଥିବା ପୋଲ ନିକଟରେ ପଛ ପାର୍ଶ୍ୱରୁ ଏକ ବାଇକ୍ରେ 3 ଜଣ ଯୁବକ ଆସି ତାଙ୍କୁ ଅଟକାଇଥିଲେ। ଏହାପରେ ତପନ ଅଟକିବା ପରେ ଦୁର୍ବୃତ୍ତମାନେ ଏକ ଧାରୁଆ ଅସ୍ତ୍ରରେ ତପନଙ୍କୁ ଆକ୍ରମଣ କରିଥିଲେ। ତେବେ ହାଜତ ମୃତ୍ୟୁ ନେଇ ପୁରୀରେ ରୋଡ୍ ଶୋ କରାଯାଉଛି ଏବଂ ଏହାର ଯାହା ରହିଛନ୍ତି ସମ୍ବିତ ପାତ୍ର, ବିଜେପି ପ୍ରବକ୍ତା ରହିଛନ୍ତି, ସିଧାସଳଖ ଦୃଶ୍ୟ ପକାଇବା। ତେବେ ଆପଣ ସିଧା ପ୍ରସାରଣ ପୁରୀରୁ ଦେଖୁଛନ୍ତି। ପୁରୀରେ ଯେଉଁ ହାଜତ ମୃତ୍ୟୁ ମାମଲା, ତାହା ଯଦି କହିବା, ବିଜେପି ପ୍ରବକ୍ତା ଯିଏ ରହିଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଏନେଇ ପରିବାର ବର୍ଗଙ୍କୁ ଭେଟିଥିଲେ ଏବଂ ଏହାପରେ ଯଦି କହିବା ରୋଡ୍ ଶୋ ଆରମ୍ଭ କରାଯାଇଛି। ସମସ୍ତେ ଟିକେ ରହି
ନିଶ୍ଚିତ ଭାବରେ ଦେଖୁଛନ୍ତି ଯିଏ ସମ୍ବିତ ପାତ୍ର ରହିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସିଧାସଳଖ ଗୁଣ୍ଡିଚା ମନ୍ଦିରରୁ ଏକ ଶୋଭାଯାତ୍ରାରେ ଆସିଛନ୍ତି ଏବଂ କ'ଣ ତାଙ୍କର ବିଶେଷ ଦାବି ରହିଛି ଆଜ୍ଞା? ସବୁଠୁ ବଡ଼ କଥା ହେଉଛି NHRC 4 ସପ୍ତାହ ଭିତରେ ରିପୋର୍ଟ ଦେବା କହିଛନ୍ତି, କେତେ ଆଶା ଅଛି ଏବଂ କିଭଳି ଭାବରେ ନ୍ୟାୟ ଦରକାର? NHRC ଉପରେ ସମ୍ପୂର୍ଣ୍ଣ ଭରସା ଅଛି। କାଲି ମୁଁ ନିଜେ ଯାଇକି ସେଠି ଘଣ୍ଟେ ବସିଥିଲି, ପୁରା ବୋର୍ଡ ଆଗରେ ମୁଁ ବିଷୟକୁ ରଖିଲି, ଆମର ପୁରା ବିଷୟ ଦାବି ଶୁଣିଲା ପରେ NHRC ମଧ୍ୟ ଉତ୍ତକ୍ତ ହେଲେ। ସିଏ ମଧ୍ୟ ଫୋନ୍ କରିକି ଓଡ଼ିଶା ସରକାରକୁ ସଜାଗ କଲେ କି ଏଇଭଳି ଆଇନ ଦୁର୍ନୀତି କାମ ଚଳିବ ନାହିଁ, ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନକୁ ତଳ ପକାଇକି କାମ ହୋଇପାରିବ ନାହିଁ। ଆଉ ଆମେ ଯାହା କହିଥିଲୁ ସ୍ପଟ୍ ଏନକ୍ୱାରି ହେଉ, ଆମେ ଯାହା କହିଥିଲୁ କି ସ୍କ୍ୱାଡ୍ ଫ୍ଲାଇଂ ସ୍କ୍ୱାଡ୍ ଏନକ୍ୱାରି ହେଉ, ତାହା ପାଇଁ ତଦନ୍ତ ଆରମ୍ଭ କରାହୋଇଛି। ଆମକୁ ଭରସା ଅଛି କି 302 ଉପରେ 302 ଧାରା ଅନ୍ତର୍ଗତ ଯେଉଁ ପୁଲିସ କର୍ମୀମାନେ ଦଣ୍ଡିତ ହେବା କଥା ତାଙ୍କ ଉପରେ କାର୍ଯ୍ୟକ୍ରମ କାର୍ଯ୍ୟବାହୀ ହେବ। ବଦଳି ଆଉ ନିଲମ୍ବନ କ'ଣ ଗୋଟେ ପନିସମେଣ୍ଟ ନା? ଏଇଟା ତ ଆମର ଦାବି କି ଆପଣ 302 ଧାରାରେ ଆପଣ ଯେଉଁମାନେ ଦଣ୍ଡିତ ହେବା କଥା ତାଙ୍କ ଉପରେ କେସ୍ କରାହେଉ। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି, ଆଜ୍ଞା, କିଭଳି ଦାବି ରହିବ? ଦେଖନ୍ତୁ, ପ୍ରମାଣ ହୋଇଗଲେଣି, ସରକାର ମାନିଗଲେଣି ତାକୁ ହତ୍ୟା କରାହେଇଛି। ସେ ପିଲାକୁ ପିଟି ପିଟି ମାରିଛନ୍ତି, ଯେଉଁମାନେ ପିଟି ପିଟି ମାରିଛନ୍ତି ସେଇ କଥା ଲୋକଲୋଚନକୁ ଆଣନ୍ତୁ, ଆଉ ଯିଏ ମାରିଛନ୍ତି ତାଙ୍କୁ 302 ଗିରଫ କରନ୍ତୁ, ତା ପରିବାରକୁ କ୍ଷତିପୂରଣ ଦିଆଯାଉ। IAC କେବେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ନିଆଯିବ? IAC କି ତୁରନ୍ତ 302 ବାନ୍ଧିବା ଦରକାର। ପ୍ରମାଣ ହୋଇଗଲେଣି ସିଏ ନିଜେ ମାରିଛନ୍ତି, ତାକୁ 302 ଗିରଫ କରାଯାଉ। ପରିବାର ସହିତ କ'ଣ ଆଲୋଚନା କଲେ? ମୁଖ୍ୟତଃ ପରିବାର କାନ୍ଦୁଥିଲା, ପରିବାର କହୁଥିଲା କି ଆମ ଉପରେ ବହୁତ ଅନ୍ୟାୟ ହେଇଛି, ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଆମେ ତାଙ୍କୁ ନ୍ୟାୟ ଦେବୁ। ସେୟା ମଧ୍ୟ ପରିବାରଙ୍କ ଡିମାଣ୍ଡ ଥିଲା, ବାପା ମାଆଙ୍କୁ ଛଡ଼ା ହଉ, ଯଥାଶୀଘ୍ର ବାପା ମାଆ ବାହାରକୁ ଆସନ୍ତୁ, ଏସବୁ ବିଷୟକୁ ନେଇକି ପରିବାର ସାଙ୍ଗରେ ଚର୍ଚ୍ଚା ହେଲା। ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ବର୍ତ୍ତମାନ ପରିବାରବର୍ଗଙ୍କ ସହିତ ଆଲୋଚନା କରାଯାଇଛି ଏବଂ କ୍ଷତିପୂରଣ ବାବଦକୁ ପ୍ରାୟତଃ 1 କୋଟି ଟଙ୍କା ଡିମାଣ୍ଡ କରାଯାଇଛି ଏବଂ ଯେଉଁ ବାସେଳିସି ଥାନାର IAC ଅଛନ୍ତି ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଏବଂ ଅଖିଳେଶ୍ୱର ସିଂ, କେବଳ ବଦଳି କରିଦେଲେ ହେବନି ରାଜ୍ୟ ସରକାରକୁ, ରାଜ୍ୟ ସରକାର ଯେଉଁଭଳି ଭାବରେ ରାତି ଅଧିଆ ବଦଳି କଲେ ସେ ବଦଳି କଲେ ହେବ ନାହିଁ, କିନ୍ତୁ ସମସ୍ତଙ୍କ ଦାବି କରୁଛନ୍ତି ତୁରନ୍ତ ତାଙ୍କୁ 302 ଗିରଫ କରାଯାଉ ଏବଂ ସବୁ ମହଲରେ ଏହାକୁ ବିରୋଧ କରାଯାଇଛି। ନିଶ୍ଚିତ ଭାବେ ପୁରୀରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ, ଯେଭଳି ଭାବେ ଆମ ପ୍ରତିନିଧି ଆଲୋକ ଅସ୍ତୋଷ ଆମକୁ ସିଧା ଦୃଶ୍ୟ ଦେଖାଉଥିଲେ ଶୋଭାଯାତ୍ରାରେ, ଯାହା ପୁରୀ ହାଜତ ମୃତ୍ୟୁ ମାମଲାକୁ ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଆରମ୍ଭ ହୋଇଛି। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 778 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 446 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 332 ଜଣ ସ୍ଥାନୀୟ ସଂକ୍ରମିତ। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 313,323 ଛୁଇଁଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,03,897 ଜଣ। ଏବେ ବି ସକ୍ରିୟ ଅଛନ୍ତି 7,748 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କରୋନାରେ ପୁଣି ଆଜି 17 ଜଣଙ୍କ ମୃତ୍ୟୁ ହୋଇଛି। ଅସହାୟ ଦିବ୍ୟାଙ୍ଗମାନଙ୍କ ପାଇଁ ରହିଛି ସରକାରଙ୍କ ମାଳ ମାଳ ଯୋଜନା, ହେଲେ ତାହାର କାର୍ଯ୍ୟକାରିତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଗୋଟିଏ ପରିବାରର 3-3 ଜଣ ଦିବ୍ୟାଙ୍ଗ ଥାଇ ମଧ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କି ମୋକୁଆଳି ଯୋଜନା ଏମାନଙ୍କ ପାଇଁ ପାଲଟିଛି 7 ସପନ। ସୁବର୍ଣ୍ଣପୁର ଜିଲ୍ଲା ଖୁଣ୍ଟବନ୍ଧ ଗାଁରୁ ଦେଖିବା ଏହି ରିପୋର୍ଟ। ଭଙ୍ଗା ତତରା ଘର ତଳେ କଟୁଛି ମା ଝିଅ 3 ଜଣ ଦିବ୍ୟାଙ୍ଗଙ୍କ ଜୀବନ, ବଞ୍ଚିବା ହୋଇପଡ଼ିଛି ଦୁର୍ବିସହ। ନା ମୁଣ୍ଡ ଉପରେ ଚାଳ ଅଛି ନା ରୋଜଗାର, କେବଳ ରାସନ କାର୍ଡରେ ମିଳୁଥିବା ଚାଉଳ ଗଣ୍ଡେ ହିଁ ଚଳିବାର ଭରସା। 3 ଜଣଙ୍କ ମଧ୍ୟରେ କାହାର ଗୋଡ଼ ନାହିଁ ତ କାହାର ଆଖି ଦେଖାଯାଉନି, ଆଉ କିଏ ପୁଣି ସେଜୁରୁ ଉଠିବା ମୁସ୍କିଲ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଘିଆ ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟବନ୍ଧ ଗାଁର ଲକ୍ଷ୍ମୀ ହରିପାଲଙ୍କ ପରିବାର। ଲକ୍ଷ୍ମୀ ହରିପାଲ ବୟସ ପାଖାପାଖି 80 ଛୁଇଁଲାଣି। ବଡ଼ ଝିଅ ପଙ୍କଚିନୀ ହରିପାଲ ବୟସ ପାଖାପାଖି 50 ଓ ସାନ ଝିଅ ଶକୁନ୍ତଳାର ବୟସ ପାଖାପାଖି 45 ବର୍ଷ। ମା' ରୋଗିଣା ହୋଇଥିବା ବେଳେ 2 ଝିଅ ଦିବ୍ୟାଙ୍ଗ। ବଡ଼ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଏହି ପରିବାର। ଘର ଖଣ୍ଡେ ନାହିଁ ବୋଲି ବଡ଼ ଅସୁବିଧାରେ ରହୁଛନ୍ତି 3 ଜଣ, ତା ସହ ପାଣି ଟୋପେ ପାଇଁ ପଡ଼ୋଶୀଙ୍କ ଉପରେ ନିର୍ଭର କରିଥାନ୍ତି। ଘର ଖଣ୍ଡେ ପାଇଁ ସରକାରୀ ବାବୁଙ୍କ ଠାରୁ ନେତା ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କଲେଣି, ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତଥାପି ଜିଲ୍ଲା ପ୍ରଶାସନ ଆଖିରେ ପଡ଼ୁନି ଏମାନଙ୍କ ଅବସ୍ଥା।
ସରପଞ୍ଚ ମାନଙ୍କୁ ବି କହିନି, ନିରଞ୍ଜନ ପୂଜାରୀକୁ ବି କହିନି, କିଏ ବି ମୋର ହାରି ଘରେ ନେଇ ଶୁଣିଲେ କୁଡ଼ିଆ ଘର ପାଖରେ ମୋତେ ନେଇ ମିଳିଲା ପଙ୍କଜ ହରିପାଲ ମୁଇଁ କହି କହି ଥକି ଗନି ହଟା ଘରେ ରହିକରି ଆମର ଦିନ ଯାଉଛି, ମା ବୁଢ଼ୀ ଦୁର୍ବଳ, ବହେନ ଦୁର୍ବଳ, ମୁଇଁ ଦୁର୍ବଳ, ଲୋକେ ମା ବୁଆ ବୋଲି ମୁଇଁ ପାନ ଟିକେ ମନେ କରି କରି ଥିର ଓହ୍ଲେଇ କରି ମା ବହେନକେ ସପ୍ଲେ କରୁଛେ, ଆମେ କେତେ ଦୁଃଖ ପୁରିଛେ, ଆମେ କେନ୍ତା ଅବସ୍ଥାରେ ରହୁଛୁ। ଏଇଟା ମୋର ନାନା ତାଙ୍କର ବହୁତ ଅସୁବିଧା ହେଉଛି, ତିନି ମାଇ ପିଲା ସବୁ ହ୍ୟାଣ୍ଡିକେପ, ଇମାନଙ୍କୁ କେତେବେଳେ ମୁଇଁ ଆସି ଆର ପାନ ଘରେ କି ଦୋକାନ ସମାନ ଶୁଣି ଆନ୍ଦେସି, ଇମାନଙ୍କୁ ଯଦି ଘର ପାଖରେ ମିଳିଲା ବହୁତ ସୁବିଧା ହେତା, ଦୁଃଖ ବର୍ଷା ଆଇଲା ଏ ଘର ଉଡ଼େଇ ନେବା ବୋଲି ଇମାନଙ୍କ ଡର ଥିସି। ଗୋଟିଏ ପରିବାରର ତିନି ତିନି ଜଣ ଦିବ୍ୟାଙ୍ଗ ଥାଇ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ପକ୍କା ଘର କି ମୋ କୁଡ଼ିଆ ଖଣ୍ଡେ ମିଳିପାରି ନାହିଁ। ଗୋଟିଏ ଗୋଟିଏ ଥିଲାମାନଙ୍କୁ ଘର ମିଳୁଥିବା ବେଳେ ଗରିବ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନି। ଅପରପକ୍ଷରେ ଆଗାମୀ ଦିନରେ ସରକାରଙ୍କ ଆଇନ ଅନୁଯାୟୀ ଆବାସ ଯୋଜନାରେ ସାମିଲ କରି ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଉଠବସ ହରିଜନ ପଡ଼ାର ପଙ୍କଜିନୀ ହରିପାଲ ତାଙ୍କର ତିନି ମାଇପ୍ଲା ହ୍ୟାଣ୍ଡିକାପ, ସେ ତ ଛୁଟି ଦେଖୁଛନ୍, ତାପରେ ତାର ଭଉଣୀ ଯେନ୍ଟା ସେ ରେଙ୍ଗସି ରେଙ୍ଗସି ଚାଲୁଛେ, ଚାଲି ବି ନେଇପାରେ, କିଛି କାମ ବି ନେଇ କରିପାରେ, ତାର ମା ବାର୍ଦ୍ଧକ୍ୟ ରୋଗିଣା ବି, ତ ସେମାନେ ବହୁତ କଷ୍ଟରେ ଚଲୁଛନ୍, ତାଙ୍କର ଯେନ୍ ଭତ୍ତା ବି ପାଉଛନ୍, ସେମାନେ ଭତ୍ତା କି ଚାଉଲ ବି ଯଦି କଣ୍ଟ୍ରୋଲ ଆଣିଗଲେ ଆମେ ପଞ୍ଚାୟତକେ ଯିଏ ବି ସାହାଯ୍ୟ କରିକିରି ଆଣିଦେଉଛନ୍, ସେମାନେ କିଛି କାମ ବି କରିନେଇପାରବାର, ତାପରେ ତାଙ୍କର ଘର ତ ଦେଖୁଛନ୍ ଭଙ୍ଗା କୁଡ଼ିଆ ହେଇକିରି ପଡ଼ିଛେ ଭାଙ୍ଗି ଭୁଙ୍ଗା କରି, ତ ସେ ଯଦି ଘରଟେ ସରକାର ଯଦି ସାହାଯ୍ୟ କଲେ ସେମାନେ ସୁରୁଖୁରୁରେ ଚଲିପାରତେ। ଯଦି ତାଙ୍କର ଦାବି ଯୁକ୍ତିଯୁକ୍ତ ଥାଏ ନିଶ୍ଚିତ ଭାବରେ ତାଙ୍କୁ ଦିଆଯିବ, ଯେହେତୁ ସରକାରଙ୍କର ସ୍କିମ୍ ରହିଛି ଯେ 2022 ସୁଦ୍ଧା ପ୍ରାୟ ସମସ୍ତଙ୍କୁ ଆବାସ ଘର ଦିଆଯିବା, ତ ସେ ଭିତରେ ତାଙ୍କୁ କଭର କରାଯିବା। ଆଉ ସିଏ ଯେହେତୁ ନିଜେ ମୁଁ ଜାଣିବାରକେ ପାଇଛେ ଯେ ସେ ଡିସାବିଲିଟି ଜଣେ ବି ଆନ୍, ତ ତେଣୁକରି ତାଙ୍କୁ ଦେବାଟା ତ ତାଙ୍କର ସ୍ପେସିଆଲ ଆକାରରେ ବି ଦିଆଯାଇପାରିବ, ତ ଆମେ ଚେଷ୍ଟା କରିବୁ ତାଙ୍କୁ କେନ୍ଦା କଲେ ତାହେଲେ ଆଗାମୀ ଦିନରେ କଭର କରିବୁ। ଏହି ପରିବାରର ଅବସ୍ଥା ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରୀ ଯୋଜନା କିଭଳି ହେଉଛି ହରିଲୁଟ୍। ତେଲିଆ ମୁଣ୍ଡରେ ତେଲ ଭଳି କିଛି ଅସାଧୁ ରାଜନେତା ପ୍ରଭାବଶାଳୀ ବ୍ୟକ୍ତି ସମସ୍ତ ଯୋଜନାକୁ ହଡପ କରୁଥିବା ବେଳେ ପ୍ରକୃତ ଗରିବ ହିତାଧିକାରୀଙ୍କ ପାଇଁ ପାଲଟିଛି ସାତ ସପନ। ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ରାଇକିଆ ପୋଲିସ ଗତକାଲି ଗଞ୍ଜେଇ ଚୋରା ଚାଲାଣ ବେଳେ ତିନି ଜଣ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି। ଗୋଟିଏ ଅଟୋରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଅଟୋ ଉପରେ ଚଢ଼ାଉ କରି ଅଟୋରୁ 24 କିଲୋ 400 ଗ୍ରାମ ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଚକ୍ରଧର ପାତ୍ର, ପତ ପଲ୍ଲିକ, ସରୋଜ କୁମାର ସାହୁ। ଏହି ତିନି ଜଣ ଗଞ୍ଜେଇ ମାଫିଆଙ୍କୁ କୋର୍ଟ ଚାଲାଣ କରାଯାଇଥିବା ରାଇକିଆ ଥାନା ଅଧିକାରୀ ତରୁଣ ତପନ ବେହେରା ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ମନ୍ଦିର ଖୋଲିବା ନେଇ ଭୁବନେଶ୍ୱରରେ ସେବାୟତମାନଙ୍କ ଅଭିନବ ପ୍ରତିବାଦ ପୁଣି ଥରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି କହିବା ବାରମ୍ବାର ଏଭଳି ଦାବି ଜଣାଉଛନ୍ତି ମନ୍ଦିର ଖୋଲିବା ନେଇ, ତେବେ ଏନେଇ ଅଧିକ ସୂଚନା ଦେବେ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ। କବିତା, ଯଦି କହିବା ବାରମ୍ବାର ଏଭଳି ପ୍ରତିବାଦ କରୁଛନ୍ତି କିନ୍ତୁ ରାଜ୍ୟ ସରକାର ଏହାର କର୍ଣ୍ଣପାତ କରୁନାହାନ୍ତି କି କୌଣସି ଯଦି କହିବା ନିଷ୍କର୍ଷ ମଧ୍ୟ ବାହାର କରୁନାହାନ୍ତି? ଦେଖନ୍ତୁ ସ୍ୱପ୍ନା, ଯଦି କହିବା ସବୁ ପ୍ରକାରର ବ୍ୟବସ୍ଥା କରାଗଲା, ସବୁ ପ୍ରକାରର ଯେଉଁ କୋଭିଡ କଟକଣା ଅନୁସାରେ ସବୁ ବାର୍ ଖୋଲାଗଲା, ମଦ ଦୋକାନ ଖୋଲାଗଲା, ସବୁ ବିବାହ ବ୍ରତ ଘର ପାଇଁ ସୁଯୋଗ ମିଳିଲା, କିନ୍ତୁ ଯେଉଁମାନେ ସେବାୟତ ରହିଛନ୍ତି ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି, ବାରମ୍ବାର ରାଜ୍ୟ ରାସ୍ତାକୁ ଆସୁଛନ୍ତି, 9 ମିନିଟ୍ ଘଣ୍ଟ ବାଦନ କରୁଛନ୍ତି, ବିଭିନ୍ନ ପ୍ରକାରର ରାଜ୍ୟ ରାସ୍ତାକୁ ଆସିକି ବିକ୍ଷୋଭ କରୁଛନ୍ତି, ପ୍ରତିବାଦ ଜଣାଉଛନ୍ତି, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେଥିପାଇଁ ଧ୍ୟାନ ଦେଲେ ନାହିଁ କି ମନ୍ଦିର ଖୋଲିବା ନାହିଁ, ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଗଲା ନାହିଁ। ସେଥିପାଇଁ ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆପଣ ଦେଖିପାରୁଥିବେ ଗୋଟିଏ ଅଭିଶାପ ପର୍ବ କରାଯାଉଛି, ଯେଉଁଠିକି ମାଆଙ୍କର ଗୋଟେ ନଡ଼ିଆ ରଖାଯାଇଛି ଆଉ ସେଠି ପାଣି ଧରି ସେମାନେ ସେବାୟତମାନେ ଯେଉଁମାନେ ସେବାୟତ ରହିଛନ୍ତି ସେମାନେ ଓସ୍ତ ଗଛ ମୂଳେ ପୂଜା କରୁଛନ୍ତି। ଦେଖିପାରୁଥିବେ ଆପଣ ସମ୍ପୂର୍ଣ୍ଣ ଚିତ୍ର, ଯେଉଁଟାକି ଦେଖାଇବା ପାଇଁ ଚାହିଁବି କି ଯେଉଁଭଳି ଭାବରେ ଅଭିଶାପ ଦେଉଛନ୍ତି ରାଜ୍ୟ ସରକାରଙ୍କୁ, ଏହି ଅଭିଶାପ ଦିଆଯାଉଛି କି କେଉଁଭଳି ଭାବରେ ସବୁ ପାଇଁ ସବୁ ବ୍ୟବସ୍ଥା କରାଗଲା, ସବୁ ପ୍ରକାରର ସମସ୍ତଙ୍କୁ ଅନୁମତି ମିଳୁଛି, ତାହେଲେ ସେବାୟତମାନଙ୍କୁ ଅନୁମତି ମିଳୁନି କାହିଁକି?
ଆଉ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା, କାହିଁକି ନା ଏଇଠି ଯେଉଁ କ'ଣ କରାଯାଉଛି, କେଉଁ ପୂଜା କରାଯାଉଛି, ସେ ବିଷୟରେ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, କ'ଣ ଆଜି ଯେଉଁ ସେବାୟତମାନଙ୍କ ପକ୍ଷରୁ ଯେଉଁ କରାଯାଇଛି, ଯେଉଁ ଏଇଠି ଗୋଟେ କଳସ ସ୍ଥାପନ କରାଯାଇଛି ଅସ୍ତବସ୍ତ ମୂଳରେ, ଏଭଳି ବ୍ୟବସ୍ଥା କରାଯାଇଛି, କ'ଣ ରହିଛି? ଦେଖନ୍ତୁ ଜୟ ଜଗନ୍ନାଥ, ରାଜ୍ୟ ସରକାରଙ୍କ ଯେଉଁ ଅହଂଭାବ, ସେ ଅହଂଭାବ ପ୍ରତିବାଦରେ ଆଜି ସେବାୟତ ମାନେ, ତାଙ୍କ ତ ଆଉ କିଛି ଚାରା ନାହିଁ, ସେଇ ଆଧ୍ୟାତ୍ମିକକୁ ଆଶା କରି ଆଜି ଏଇ ପ୍ରତିବାଦ କରୁଛୁ, ଆରମ୍ଭ କଲୁ ଆଜି। ଦେଖନ୍ତୁ, ଆମେ ଦୀର୍ଘ 8 ମାସ ଧରି କରୋନା ପାଇଁ ଯେଉଁ ମନ୍ଦିର ମଠ ମନ୍ଦିର ବନ୍ଦ ଥିଲା, ସେଥିପାଇଁ ଆମେ ବାରମ୍ବାର ପ୍ରତିବାଦ କରି ଆସିଛୁ, ଘଣ୍ଟ ବାଡ଼େଇଛୁ, ମନ୍ଦିରମାନଙ୍କରେ ଘଣ୍ଟ ବାଡ଼େଇଛୁ, ରାଜରାସ୍ତାକୁ ଆସିଛୁ, କାଲି ମଧ୍ୟ ବିଧାନସଭା ସମ୍ମୁଖରେ ଘଣ୍ଟ ବାଡ଼େଇଲୁ। ବାଡ଼େଇବା ଫଳରେ ଆମର ପୋଲିସ ଭାଇମାନେ ଆମ ସହିତ ଯୋଗସୂତ୍ର ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, ମନ୍ତ୍ରୀଙ୍କ ଆମର ରାଜ୍ୟ ସରକାରଙ୍କ ସହିତ କିଭଳି ଆଲୋଚନା ହୋଇପାରିବ, ଆମର କାର୍ଯ୍ୟକ୍ରମ ବନ୍ଦ ହେବ ଏବଂ ବ୍ୟବସ୍ଥା କରିଥିଲେ। କିନ୍ତୁ ଅଦ୍ୟାବଧି ରାଜ୍ୟ ସରକାରଙ୍କ ତରଫରୁ କାଲି ପୋଲିସ ଭାଇମାନେ ଆମକୁ ସକାଳ ଦିନ ଗୋଟେ ପାଖରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଟେଣ୍ଟରେ ତାଙ୍କର ବସେଇ ରଖିଲେ। ଆଜି ସକାଳେ ବି ଆମେ ଯଦି ପଚାରିଲୁ, ପୋଲିସ ଭାଇମାନେ କହିଲେ ଯେ ଆପଣଙ୍କ ନାମ ରହିଛି, ସରକାର ପାଖରୁ ଆସିଲେ ଅର୍ଡ଼ର, ଆପଣମାନଙ୍କୁ ଆମେ ନେଇକି ଯିବୁ। ତେଣୁ ଆମେ ଦେଖନ୍ତୁ, କାଲି ପାଖରୁ ଅନ୍ୟ ବିଭାଗୀୟ ଲୋକଙ୍କ ସହିତ ଆଲୋଚନା ହେଉଛି, କିନ୍ତୁ ଆମ ସହିତ କିଛି ଆଲୋଚନା ହେଲାନି। ତେଣୁ ଆମେ ଆଜି ବାଧ୍ୟ ହୋଇଗଲୁ, ଆମେ ନାଚାର ଏଭଳି ଅହଂକାରୀ ସରକାର ଏ ରାଜ୍ୟରେ ଆଉ ରୁହନ୍ତୁନି, ଇଏ ଲୋପ ପାଇଯାନ୍ତୁ। ଆମେ ଠାକୁରଙ୍କୁ ନିବେଦନ କରୁଛୁ, ପ୍ରଭୁ ଆଗାମୀ ଦିନରେ ଏ ରାଜ୍ୟ ସରକାର, ଆମର ଏରକମ ସରକାର ଦରକାର ନାହିଁ, ଯେ ଧର୍ମକୁ ଯିଏ ଯାହାର ବିଶ୍ୱାସ ନାହିଁ କି ଧର୍ମ ପ୍ରତି ଯାହାର ଇଏ ନାହିଁ। ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ କଳସ ସ୍ଥାପନ କରାଯାଇଛି, ସେ ଲାଗୁଛି, ଶୁଣନ୍ତୁ, ବଡ଼ ଦୁଃଖ ଲାଗୁଛି ଯେ ମନ୍ଦିର ଖୋଲିବେ ନ ଖୋଲିବେ, କାହିଁକି ଖୋଲୁନାହାନ୍ତି? ସେବାୟତମାନଙ୍କୁ ସାହାଯ୍ୟ ବି ଆମେ ଡିମାଣ୍ଡ କରୁଛୁ, ସେଟା କାହିଁକି ଦେଉନାହାନ୍ତି? ଇଏ ସବୁ ପର୍ଯ୍ୟାୟ ଆମେ କରିଛୁ, ଏଟଲିଷ୍ଟ ଆମକୁ ଥରେ ଡାକିକି ଆମ ସହିତ ଆଲୋଚନା କରିବା ଦରକାର ଥିଲା, ଆମକୁ ଆଲୋଚନା ବି କରୁନାହାନ୍ତି। ଆମକୁ ଆମର ଖବର ଯାଉଛୁ, ବାରମ୍ବାର ସରକାର ପାଖରେ ମେସେଜ ମଞ୍ଚୁ, ସବୁ ଜିନିଷ ଆମେ ପଠାଉଛୁ, ଆମେ ପ୍ରିପେର ଇଏରେ ଯାଉଛୁ, କିନ୍ତୁ ଆମର କୌଣସି ଇଏ ହେଉନି। ଆମେ ସରକାରୀ ମନ୍ଦିର ଦ୍ୱାରା ଆମେ ପରିଚାଳିତ, ଆମର ଦେବତର ବିଭାଗ ଆମେ ପରିଚାଳିତ, ଏଣ୍ଡାମେଣ୍ଟ କମିଶନର ପରିଚାଳିତ ଆମ ମନ୍ଦିରମାନଙ୍କୁ, କାହିଁକି ଆଜି ସେବାୟତ କୂଳ ଆଜି ଭାସି ଯାଉଛନ୍ତି? ଏ ବ୍ରାହ୍ମଣମାନଙ୍କର ସମସ୍ତଙ୍କର ଆଜି ପେଟପାଟଣା ଅବସ୍ଥା ହେଇଗା, ଯେକୌଣସି ମନ୍ଦିରର ତାହାକୁ ଆଜି ଏଇଠି ଅଭିଶାପ ପର୍ବ କରୁଛନ୍ତି, କାହାକୁ କାହା ପାଇଁ ଅଭିଶାପ, କାହାକୁ? ରାଜ୍ୟ ସରକାରକୁ, ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆମ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ଆଟଲିଷ୍ଟ କ'ଣ ସାହାଯ୍ୟ କରନ୍ତୁ ନ କରନ୍ତୁ ପର କଥା, ଆମ ସହିତ ଆଲୋଚନା ବି କରୁନା, ଯେଉଁ ଅଣଦେଖା କରୁଛନ୍ତି। ଆମେ ଯେମିତି ଓଡ଼ିଶାର ନାଗରିକ ନୁହଁ କି ଭାରତୀୟ ନାଗରିକ ନୁହେଁ, ଯେଉଁଭଳି ବ୍ୟବହାର କରୁଛନ୍ତି ସେହି ବିରୁଦ୍ଧରେ ଆମେ ଆଜି କହୁଛୁ, ଏ ଅସ୍ତକୋଚକୁ ସାକ୍ଷୀ ରଖି ବିଧାନସଭା ସମ୍ମୁଖରେ ଆମେ ଆଜି ପର୍ବ ଆରମ୍ଭ କରୁଛୁ। ଯଦି ଠିକ୍ ଧର୍ମ ବିଶ୍ୱାସ ଥିବ, ଏ ସାକ୍ଷୀ ଥିବେ, ପ୍ରଭୁ ଏ ସରକାର ଆଉ ଦରକାର ନାହିଁ, ଆମକୁ ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି ଆଗାମୀ ଦିନରେ ଆକୁ ଆନ୍ଦୋଳନର ବଡ଼ ଜୋର ହେବ, ଓଡ଼ିଶା ପର୍ବ ବଡ଼ ଭାବରେ ସବୁ। ଯଦି କହିବା କି ମଦ ଦୋକାନ ଖୋଲାଗଲା, ବିବାହ ବର୍ତ୍ତ ପାଇଁ ଅନୁମତି ମିଳିଲା, କିନ୍ତୁ ସେବାୟତମାନଙ୍କୁ ସରକାର ଏପର୍ଯ୍ୟନ୍ତ କୌଣସି ଅନୁମତି ଦେଇନାହାନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି, କ'ଣ କହିବାକୁ ଚାହିଁବେ ଆପଣ? ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିରରେ, ମୁଁ ବର୍ତ୍ତମାନ ଗୋଟେ ମନ୍ଦିର ପୂଜକ, ବର୍ତ୍ତମାନ ମୁଁ ମନ୍ଦିରରେ ମୋର କିଛି ସୁବିଧା ଅସୁବିଧା ହେଲା, ମୁଁ ସେ ମନ୍ଦିରରୁ ବର୍ତ୍ତମାନ ଯାଇକି ଘରକୁ ଯିବି, କେମିତି ଯିବି? ଗୋଟେ କୌଣସି ବ୍ରାହ୍ମଣଙ୍କୁ ବସେଇବି ନା କୌଣସି ଯାହାକୁ ଗୋଟେ ରୋଡ଼ ସାଇଡ଼ରୁ କାହାକୁ ଗୋଟେ ଡାକି ଆଣିକି ମନ୍ଦିରରେ ଛାଡ଼ିଦେବି? ହଁ, ମନ୍ଦିର ବନ୍ଦ, ମନ୍ଦିରରେ ନିହାତି ଭାବରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି, ସମସ୍ତଙ୍କୁ ଅନୁମତି ମିଳୁଛି, କିନ୍ତୁ ତେବେ ସେବାୟତମାନେ ଯଦି କହିବା ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି, କାହିଁକି ନା ବାରମ୍ବାର ଗୁହାରି ସତ୍ତ୍ୱେ ରାଜ୍ୟ ସରକାର ଯଦି କହିବା କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି, କାହିଁକି ନା ସେମାନେ ସେବାୟତଙ୍କ ଦୁଃଖ ଯାହା ଅଛି ଆର୍ଥିକ ଅନଟନରେ ଗତି କରୁଛନ୍ତି, କିନ୍ତୁ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ତେବେ ପୁରୀ ଜିଲ୍ଲାରୁ ଯାହା ଆଉ ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଥିଲା, ପିପିଲି ହାଜତ ପରେ ପୁଲିସର 3rd degree 5 ଅଭିଯୁକ୍ତ ଯାହା ଗୁରୁତର ହୋଇପଡ଼ିଛନ୍ତି, ତେବେ ଏ ସମ୍ପର୍କିତ ଅଧିକ ସୂଚନା ଦେବେ ପିପିଲିରେ ଆମ ପ୍ରତିନିଧି ରୋଶନ ରଥ ଉପସ୍ଥିତ ଅଛନ୍ତି। ରୋଶନ, ଯଦି କହିବା ବାସଳି ଥାନାରେ ଯେଉଁ ହାଜତ ମୃତ୍ୟୁ ହେଲା, ତାହାକୁ ଯଦି କହିବା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏହାକୁ ଯଦି କହିଛନ୍ତି ହାଜତ ମୃତ୍ୟୁ ନୁହେଁ, ଏହାକୁ ହତ୍ୟା କୁହାଯାଉଛି, କାହିଁକି ନା ପୋଲିସର ଏତେ ଜୁଲମ ହୋଇଥିଲା ଯେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଛି ଏବଂ ତା ଘଟଣାକୁ 24 ନ ବିତୁଣୁ। ଯଦି ଆଉ ଗୋଟେ କହିବା, ଯଦି ପିପିଲିରୁ ଆଉ ଏକ ଘଟଣା ସାମ୍ନାକୁ ଆସିଛି ଯାହା 5 ଅଭିଯୁକ୍ତ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ରୋଶନ, ଦେଖନ୍ତୁ ସ୍ୱପ୍ନା, ଯେଉଁ କଥା ସକାଳୁ ଚର୍ଚ୍ଚାରେ ହେଇଥିଲା ଯେ କିଭଳି ଭାବରେ ହାଜତ ମୃତ୍ୟୁ ପରେ ଯେଉଁ ପିପିଲିରେ କିଭଳି ଭାବରେ ଥାନାରେ 3rd degree ଦିଆଯାଇଛି ଏବଂ ଯେଉଁଥିପାଇଁ 5 ଅଭିଯୁକ୍ତ ଯେଉଁମାନଙ୍କୁ ଗୁରୁତର ଆହତ ହୋଇଛନ୍ତି ତାଙ୍କୁ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି। ଆମେ ସକାଳୁ ଜଣେ ଅଭିଯୁକ୍ତ ତାଙ୍କର ବାପାଙ୍କର ପ୍ରତିକ୍ରିୟା ରଖୁଥିଲୁ ଯେ ସେ କିଭଳି ଭାବରେ ସିଧାସଳଖ ଏସ୍ପି ଏବଂ ଆଇଆଇସି 2 ଦାୟୀ କରିଛନ୍ତି ଏବଂ ଏସ୍ପି ଏବଂ ଆଇଆଇସି 2 ହିଁ ତାଙ୍କ ପୁଅଙ୍କୁ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆଉ ଜଣେଙ୍କ ପରିବାର ସହିତ ଆମେ ଅଛୁ, ପ୍ରତାପ ବେହେରା, ତାଙ୍କ
ତାଙ୍କର ମା ବାପା ଦୁଇ ଜଣ ଉପସ୍ଥିତ ଅଛନ୍ତି, ତାଙ୍କ ମା ଠୁ ପ୍ରଥମେ ପ୍ରତିକ୍ରିୟା ନେବା। ଆପଣଙ୍କ ପୁଅକୁ କାହିଁକି ପୋଲିସ ଆରେଷ୍ଟ କଲା ଏବଂ କେବେ ଆରେଷ୍ଟ କଲା? ଆଜି ଯାହା ଶୁଣିବାକୁ ମିଳୁଛି ଯେ ଆପଣଙ୍କ ପୁଅ ଗୁରୁତର ଅଛି, ତାକୁ କଟକ ବଡ ମେଡିକାଲରେ ଟ୍ରିଟମେଣ୍ଟ ଚାଲିଛି। ଆମେ ରାତିରେ ଶୋଇଥିଲୁ, ରାତି 3 ଆମେ ସେ ବିଷୟରେ କିଛି ଜାଣିନୁ, ପିଲା କ'ଣ କରିଛି କ'ଣ ନାହିଁ ସେ ବି କିଛି ଜାଣିନୁ ସେ ବିଷୟରେ। ଆମେ ରାତିରେ ଘରେ ଶୋଇଛୁ, ଆମ କବାଟ ଖୋଲିକିରି କୁକୁରକୁ ସ୍ପ୍ରେ କରି ତାକୁ ନିଶାରେ ଶୁଆଇ ଦେଇକିରି ଆମ ଘରେ ପଶିଲେ। ଘରେ ପଶିବା ପରେ ଆମ ଦୁଆର ମୁହଁରେ ଡାକ ପକେଇଲେ, କାର୍ତ୍ତିକ ବେହେରା ଆଉ ତମ ପୁଅ କାହାନ୍ତି? ଆମେ କହିଲୁ ଆମ ପୁଅ ଶୋଇଛି ନା କେଉଁଠି ଶୋଇଛି। ସେଠୁ ତା ବାବା କହିଲେ ଯେ ମୋ ପୁଅ ଖଟ ପଶେଇଛି। ଖଟପୁରକୁ ଆସିକି ଡାକିଲେ, ଆରେ ପ୍ରତାପ ତୁ ଖଟରେ କାହିଁ ଶୋଇଛୁ, ଉଠିକି ଆସେ ଆମ ସାଙ୍ଗରେ। ପିଲା ସାଙ୍ଗରେ ନିଦ ବେଳାରେ ଉଠିକି ଆସିକି ତାଙ୍କ ସାଙ୍ଗରେ ଗଲା, ସିଏ ଏଠି ଗାଡ଼ିରେ ବସେଇକି ନେଇକି ଗଲେ। ତାପରେ ନେଇକିରି ତାକୁ ପୋଲିସ କଷ୍ଟଡିରେ ରଖିକିରି ବହୁତ ଗୁରୁତର ଜୋର ବାଡ଼ିଆ ବାଡ଼ି କରିଛନ୍ତି। ଆମେ ଆଜି ଶୁଣିବାକୁ ଯେ ପିଲା ଗୁରୁତର ଅବସ୍ଥା ଅଛି, ଏପର୍ଯ୍ୟନ୍ତ ଆମକୁ ଥାନାକୁ ଛାଡ଼ିଲେନି କି ଯେଉଁ ନିମାପଡ଼ା କୋର୍ଟରେ ନେଇ ରଖିଲେ କୋର୍ଟରେ ବି ଛାଡ଼ିଲେନି। ତାପରେ ନେଇ ମେଡିକାଲରେ ପକେଇଛନ୍ତି, ଏପର୍ଯ୍ୟନ୍ତ ସିଏ ଆମକୁ କିଛି କହୁନାହାନ୍ତି ଯେ ପିଲାର କ'ଣ ହେଇଛି କ'ଣ ନାହିଁ। ଆମେ ଡିଟେଲ୍ସ କିଛି ଜାଣିନୁ, ଆମେ ଟିଭି ନ୍ୟୁଜ୍ରୁ ଯାହା ଦେଖୁଛୁ ସେତିକି ଶୁଣୁଛୁ। ଆପଣମାନେ ଆଗରୁ ଖବର ପାଇନଥିଲେ, ଆଜି ନ୍ୟୁଜ୍ ଦେଖିକି ଜାଣିଲେ ଯେ ଆପଣଙ୍କ? ହଁ, ଆଜି ନ୍ୟୁଜ୍ ଦେଖିକିରି ଆମେ ଜାଣିଲୁ ଯେ ପିଲା ଏମିତିକା ସିରିୟସ୍ ହେଇଛି ବୋଲିକିରି। ଏପର୍ଯ୍ୟନ୍ତ ବି ଆମକୁ କହୁନାହାନ୍ତି ଯେ ତମ ପିଲା ସିରିୟସ୍ ହେଇଛି କି ତମେ ଦେଖା କର କି କ'ଣ, କିଛି କହୁନାହାନ୍ତି। ଯେ ମୁଁ ଏବେ କହୁଛି ଯେ ମୋତେ 24 ଭିତରେ ମୋ ପିଲା ଦରକାର, ନହେଲେ ଆମେ କହିବୁ ଯେ ସେ SI କି ଇଏ କରନ୍ତୁ, ମର୍ଡ଼ର କେସ୍ରେ ତାକୁ ଫାଶୀ ଦିଆଯିବ। ଆପଣଙ୍କ ଦୀପାବଳି ଦିନ ଆପଣଙ୍କ ପୁଅକୁ ଗଲା ସପ୍ତାହରୁ ଆରେଷ୍ଟ କରାଗଲାଣି, 7 ଧରି କେଉଁ କାହିଁକି ତାଙ୍କୁ ଥାନାରେ ରଖିଥିଲେ? ସେ କାହିଁକି ଥାନାରେ ରଖିଛନ୍ତି ତା ବି ପୋଲିସ କହୁନାହାନ୍ତି ଯେ ଆମେ କ'ଣ ପାଇଁକି ଆରେଷ୍ଟ କରିଛୁ କି କ'ଣ ପାଇଁ ମର୍ଡ଼ର କରିଛି କି ଚୋରି କରିଛି କି ଡକାୟତ କରିଛି, କିଛି କହୁନାହାନ୍ତି। ଆମକୁ ତ ଦେଖା କରିବାକୁ ଛାଡ଼ୁନାହାନ୍ତି, ପିଲାକୁ ବି ପଚାରିବାକୁ ପିଲା ପାଖକୁ ଛାଡ଼ନ୍ତି। ହଁ, ଆମେ ଯାଇ ବାପା ମା' ହିସାବରେ ପଚାରନ୍ତୁ ପିଲା କ'ଣ ତୁ କରିଛୁ, କେଉଁଠି କ'ଣ କରିଛୁ କୁହ ବୋଲିକିରି, ସେ କିଛି କରେଇ ଦେଉନାହାନ୍ତି କି କିଛି କୁହାଉନାହାନ୍ତି। ଆପଣଙ୍କ ପୁଅକୁ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଟ୍ରିଟମେଣ୍ଟ ଚାଲିଛି, ଗୁରୁତର ଆହତ ଅଛି ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ପୋଲିସ ବାଡ଼େଇଛି ବୋଲି ଅଭିଯୋଗ ଆସୁଛି, ଆପଣ ଜାଣିଛନ୍ତି କିଏ ବାଡ଼େଇଛି? ପୋଲିସ ବାଡ଼େଇଛି। କେଉଁ ପୋଲିସ ବାଡ଼େଇଛନ୍ତି? ଆଜ୍ଞା, ପୁରୀ SP ଇନ୍ସପେକ୍ଟର, ଆମେ ଖବର ପାଇଲୁ, ପେପରରୁ ପାଇଲୁ। କେତେ ଦିନ ବାଡ଼େଇଛନ୍ତି କିଛି ଜାଣିଛନ୍ତି? 3-4 ଅତ୍ୟାଚାର ଚାଲିଛି, 8 ଆଜିକି ଆଉ ପିପିଲି ଥାନା ଆଜି ଅଟକେଇ 8 ହେଲାଣି ଅତ୍ୟାଚାର ଚାଲିଛି, ଆମକୁ ଦେଖେଇ ଦେଉନାହାନ୍ତି, କିଛି କଥାବାର୍ତ୍ତା କରେଇ ଦେଉନାହାନ୍ତି। ଫରୱାର୍ଡ଼ କେବେ କଲେ ଆପଣ ଜାଣିଛନ୍ତି ସେ ବିଷୟରେ? ଫରୱାର୍ଡ଼ କଲେ ଶନିବାର ରାତି, ଶୁକ୍ରବାର ରାତି 8 ଅଚାନକ ଫର ଆମେ ବି ଜାଣିପାରୁନୁ, ପେପରରୁ ଜାଣିଲୁ ଆଜି, ପିଲା କେଉଁଠି ଅଛି ଆଜି ଜାଣିଲୁ ପେପରରୁ। ଆପଣ କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଛି ତା ବିଷୟରେ କିଛି ଖବର ପାଇ? ଆଜ୍ଞା, କିଛି ପାଇନୁ ଆମେ ଏପର୍ଯ୍ୟନ୍ତ, କିଛି ପାଇନୁ। ଆଜି ଯାହା ପେପର ପଡ଼ିକି ଗୁରୁତର ଅବସ୍ଥା ପିଲା ଅଛନ୍ତି, ଏଥିପାଇଁ ଦାୟୀ ପୁରୀ SP ଇନ୍ସପେକ୍ଟର ଦାୟୀ, ପିପିଲି ଇନ୍ସପେକ୍ଟର ଦାୟୀ ଏଥିପାଇଁ। ପୋଲିସ ଆପଣଙ୍କ ପୁଅ ନାଁରେ କ'ଣ ଅଭିଯୋଗ ଥିଲା ଯେ ପୋଲିସ ଏମିତି ରାତି ଅଧିଆ, ଯାହା ଆପଣଙ୍କ ପତ୍ନୀ କହୁଥିଲେ ରାତି ଅଧିଆ ଘରେ ପଶି? ପୋଲିସ ଆମକୁ କିଛି କହିନି, ଡାଇରେକ୍ଟ ଉଠେଇକି ନେଇଛି, କିଛି କହିଲା ସକାଳେ ଯିବ, ସକାଳେ ବି ଆମକୁ କହିଲାନି କ'ଣ କ'ଣ କହିଲେ ଯେ ଏତିକି ପୁଅ ନାଁରେ ଆଲିଗେସନ୍ ଅଛି। ଏଇଠି ଯେତେବେଳେ ତା ବାବା ଯାଇ ପଚାରିଲେ ଆମ ପୁଅକୁ କାହିଁକି ଉଠେଇ ନେଇଗଲ, ଏତେ ରାତିରେ 3 କାହିଁକି ଆମ ପିଲାକୁ ନେଉଛ, ନା ତା ନାଁରେ ଆଲିଗେସନ୍? ତଥାପି ତା ବାବା ପଚାରୁଛନ୍ତି କ'ଣ ଆଲିଗେସନ୍ ଅଛି, ନା ତମେ 10 ବେଳେ ଆସ, ଆମେ 10 ବେଳେ ତ ଗଲୁ, ଆମ ପିଲାକୁ ଦେଖା କରେଇଲେନି କି ଆମକୁ ଭିତରେ ବାଉଣ୍ଡରୀ ଭିତରେ ଭର୍ତ୍ତି କଲେନି, ଆମକୁ ତ ପିଲାର ଏପର୍ଯ୍ୟନ୍ତ ଖାଇବା ରଖିଲେନି, କିଛି କଲେନି, ଆମକୁ ଏପର୍ଯ୍ୟନ୍ତ ପିଲାର ମୁହଁ କେମିତି କେବେ ଆମକୁ ଦେଖେଇ ନାହାନ୍ତି, ଆମେ କ'ଣ ଜାଣିବୁ? ଆଜ୍ଞା, ଆମେ ତ ଗାଁ ଗହଳି ଲୋକ। ଦେଖନ୍ତୁ ସ୍ୱପ୍ନା, ଇଏ ତ ଗୋଟାଏ ପରିବାରର କଥା ଗଲା, ଆଉ 2 ପରିବାର ଅଭିଯୁକ୍ତ, ତାଙ୍କ ପରିବାର ଲୋକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କର ଭାଇ ନାଁ କ'ଣ ଥିଲା, ତାଙ୍କୁ କେବେ ପୋଲିସ ଆରେଷ୍ଟ କରିଛି? ମହମ୍ମଦ ତୌଫିକ ମୋ ଭାଇ ନାଁ ଥିଲା ସାର୍, ସେ ତାକୁ ଆରେଷ୍ଟ କରିବାକୁ ଆଜି 7-8 ଦିନ ହେଇଯିବ। ୟାଙ୍କ ପୁଅକୁ ଯେତେବେଳେ ଆରେଷ୍ଟ କଲେ, ତା 2 ପରେ ଆମ ଭାଇକି ଆରେଷ୍ଟ କଲେ। କ'ଣ ପାଇଁ ଆରେଷ୍ଟ କରିଥିଲା? ଆମ ରାତି 6:30 ଆସିଲେ, ଆମ ବାପାକୁ ଗୋଟାଏ ଚାପିଟା ମାରିଲେ, ସେ ପୁରା ଚେତା ବୁଡ଼େଇଲା ତାଙ୍କର, ତାପରେ ମୋତେ ନେଇକି ଗଲେ, ମୋତେ ବାଡ଼ିଆ ପିଟା କଲେ, ପୁଣି ମୋତେ ଛାଡ଼ିଲେ, କହିଲେ ନାଇଁ ତୁ ନାଇଁ ତୋ ଭାଇ ଅଛି ବୋଲି, ମୋ ଭାଇକି ନେଇକି ଗଲେ। ଆପଣଙ୍କୁ ବି ବାଡ଼େଇଛନ୍ତି? ମୋତେ ବି ସାର୍ ବାଡ଼େଇଛି, ସେ SI ଯେଉଁ ଆସିଥିଲେ ସେ ବାଡ଼େଇଛନ୍ତି। ତାପରେ ଆପଣଙ୍କୁ ଛାଡ଼ିଦେ, ଆପଣଙ୍କ ଭାଇକୁ ଉଠେଇ? ହଁ, ମୋତେ ଛାଡ଼ିବେ, ମୋ ଭାଇକୁ ଉଠେଇ ନେଇ ଗଲେ। ଆପଣ ଦେଖା କରିବାକୁ ଯାଇଛନ୍ତି, ଆପଣଙ୍କ ଭାଇ ଯେଉଁ ଆରେଷ୍ଟ ବର୍ତ୍ତମାନ ଗୁରୁତର ଅଛି ବୋଲି ଆପଣ କେମିତି ଖବର ପାଇଲେ? ମୁଁ ନ୍ୟୁଜ୍ ଶୁଣିକି ପାଇଲି ଯେ କି ଆମ ଭାଇକି ଉଠେଇ ନେଇ ଗଲେ। ଆଉ କ'ଣ କେସ୍ ଅଛି କିଛି କହିଲେନି କି ଦେଖା କରିବା ପାଇଁ ଆମକୁ ଦେଉନାହାନ୍ତି, ଆଉ ଟର୍ଚର୍ ବହୁତ କରୁଛନ୍ତି, ବାଡ଼ିଆ ପିଟା କରି, ମାନେ ପୁରା ସିରିୟସ୍ ସାଙ୍ଘାତିକ। ତାଙ୍କୁ ମେଡ଼ିକାଲ ବି ଟେଷ୍ଟ କଲେନି, ଏତେ ଦିନ ମାନେ ରଖିକି ବାଡ଼ିଆ ବୁଡ଼ି କଲେ, ବହୁତ ସିରିୟସ୍ ଅଛନ୍ତି, ସେ ଦେଖା କରିବାକୁ ମେନ୍ ହେଲା ଦେଉନାହାନ୍ତି, ଆମେ ଦେଖିବା ପାଇଁ ଆମ ପିଲାକୁ ଚାହୁଁଛୁ। 7 ପୋଲିସ ରଖିଲା, ହଠାତ୍ କାହିଁ ଏମିତି କାଲି
ଆରେଷ୍ଟ ଫର ତାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ନେଲା ବୋଲି ଆପଣ ଭାବୁଛନ୍ତି? ସାର୍, ସେ ଯେଉଁ ଆମର ଇନ୍ସପେକ୍ଟର ଯେଉଁ ମାରିଦେଲେ ପୁରୀରେ, ସେ ଯେଉଁ ସେଠି କେସ୍ ହେଲା, ସେଇ କେସ୍ରେ ଇଏ ସାଙ୍ଗେ ସାଙ୍ଗେ ମାନେ ଟର୍ଚର ତ କରୁଛନ୍ତି, ଯଦି ମରିଯିବ ୟାଙ୍କ ଉପରେ କିଛି ରିକ୍ସ ହେବ ବୋଲି ସେଇଥିପାଇଁ କାଲି ସେ ଶୁକ୍ରବାର ଦିନ ସଡନ୍ଲି ରାତିରେ 8ଟାରେ ଫରୱାର୍ଡ କଲେ। ଯେତେବେଳେ ଫରୱାର୍ଡ କଲେ ଆଉ ମେଡିକାଲ ନେଲେ, ସେ ବିଷୟରେ ଆପଣ କିଛି ଖବର ପାଇଥିଲେ ସେଇ ଟାଇମ୍? ନା, ମେଡିକାଲ ଟୋଟାଲ ନେଇନାହାନ୍ତି, ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ନେଇନାହାନ୍ତି, ସାଙ୍ଗେ ସାଙ୍ଗେ କୋର୍ଟରୁ ନିମାପଡ଼ା ନେଇଗଲେ। ନିମାପଡ଼ାରେ ଚାରି ଛକ ନେଇଥିଲେ ମେଡିକାଲ ଟେଷ୍ଟ ପାଇଁ, ସେ ଫେରାଇ ଦେଲେ। ତାପରେ ଭୋର 5ଟାରୁ ନିମାପଡ଼ା ଜେଲରୁ କଟକ ନେଇଯାଇଛନ୍ତି ଆମ ଖବର। ଆପଣଙ୍କ ଭାଇ ନା କ'ଣ? ରାଜୁ ବେହେରା। ତାକୁ କେବେ ଆରେଷ୍ଟ କରିଥିଲେ? 13 ତାରିଖ ଦିନ। 13 ତାରିଖ ଦିନ କାହିଁକି ଆରେଷ୍ଟ କଲେ, କିଛି କହିଛନ୍ତି ଘର ଲୋକଙ୍କୁ? କିଛି କହିନାହାନ୍ତି। କେତେବେଳେ ଆସି ଆରେଷ୍ଟ କଲେ? ଆରେଷ୍ଟ କଲେ ଆମେ ଶୁଣିବାକୁ ପାଇଲୁ କି ସେ ରାତି 7ଟା ଭିତରେ ଆରେଷ୍ଟ କଲେ। ଆଜ୍ଞା, କ'ଣ କହିଲେ? କ'ଣ କହିଲେ? କହିଲେ କି ସେ ମଦ ପିକି ଶୋଇଥିଲା, ତାକୁ ଧରିଥିଲୁ ଆମେ। ନିଶ୍ଚିତ ଭାବରେ ସ୍ୱପ୍ନା ଦେଖୁଥିଲେ, ତିନି ଜଣ ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଦୁଇ ଜଣଙ୍କର ଭାଇ ଥିଲେ, ଜଣଙ୍କର ପୁରା ପରିବାର ବାପା ମା ଉଭୟ ଅଛନ୍ତି। ସମସ୍ତଙ୍କ ସମାନ ଅଭିଯୋଗ ଯେ ପୋଲିସ ଯେତେବେଳେ ଗିରଫ କରିଛି, ପରିବାର ଲୋକଙ୍କୁ ସୂଚନା ଦେଇନି ଯେ ତାଙ୍କ ନାଁରେ ଅଭିଯୋଗ କ'ଣ ଅଛି, କେଉଁ ମାମଲାରେ ତାଙ୍କୁ ଉଠାଉଛି, ଏଭଳିକି ଯାହା ଅଭିଯୋଗ ଆସୁଛି ଯେ ଜଣେ ବ୍ୟକ୍ତିଙ୍କର, ଜଣେ ଅଭିଯୁକ୍ତଙ୍କ ଭାଇକୁ ପ୍ରଥମେ ପୋଲିସ ଭୁଲରେ ଉଠାଇ ନେଇଯାଇଥିଲା, ତାକୁ ସେଠାରେ ଟର୍ଚର କରାଯାଇଥିଲା। ତାପରେ ଯେତେବେଳେ ଜାଣିଥିଲେ ଯେ ତାଙ୍କ ଭାଇ ଅଭିଯୁକ୍ତ ସିଏ ନୁହଁ, ତାଙ୍କୁ ଛାଡ଼ିଦେଇ ତାଙ୍କ ଭାଇଙ୍କୁ ଅଭିଯୁକ୍ତ ହୋଇଛି। ବଡ଼ କଥା ହେଉଛି ଯାହା ପରିବାର ଲୋକଙ୍କ ଅଭିଯୋଗ ଆଣିଛନ୍ତି, ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ଦେଖା କରିବାକୁ ଦେଇନାହାନ୍ତି, ଏବଂ 7 ଦିନ ଧରି ଯେତେବେଳେ ଲଗାତାର ଥାନାରେ ଟର୍ଚର ହୋଇଛି, ଏବଂ ଏସବୁ ଭିତରେ ପୁରୀ ବାଳିଆପାଳ ଥାନାରେ ହାଜତ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ପୋଲିସ ଭୟରେ କେସ୍କୁ ଚପେଇ ଦେବା ପାଇଁ ତାଙ୍କୁ ତରବରିଆ ଭାବରେ ବର୍ତ୍ତମାନ ଜେଲକୁ ନେଇଯାଇଥିଲା। ଜେଲରେ ଯେତେବେଳେ ତାଙ୍କୁ ରଖାଗଲା ନାହିଁ, ଯେହେତୁ ତାଙ୍କ ଅବସ୍ଥା ଗୁରୁତର ଥିଲା, ବର୍ତ୍ତମାନ ଲୁଚେଇ ତାଙ୍କୁ ପୁରୀ କଟକ ବଡ଼ ମେଡିକାଲକୁ ନିଆଯାଇଛି। ବର୍ତ୍ତମାନ ତ କଟକ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ପରିବାର ଲୋକେ ମଧ୍ୟ ଖବର ପାଇନାହାନ୍ତି ଯେ ସେମାନେ ଗଣମାଧ୍ୟମରୁ ଖବର ପାଇଛନ୍ତି ତାଙ୍କ ପୁଅର ଅବସ୍ଥା ଗୁରୁତର ଅଛି ଏବଂ କଟକରେ ତାଙ୍କର ଚିକିତ୍ସା ଚାଲିଛି ବୋଲି। ଏନେଇ ପରିବାର ଲୋକେ ମଧ୍ୟ ଆତଙ୍କିତ ଅଛନ୍ତି, କାରଣ ପୁଅର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି? ନିଶ୍ଚିତ ଭାବେ ପୁରୀ ପିପିଲିରୁ ଆମ ପ୍ରତିନିଧି ରୋଶନ ରଥ ଯେଭଳି ଆମକୁ ସୂଚନା ଦେଉଥିଲେ, ପୁରୀ ଜିଲ୍ଲା ପିପିଲିରୁ ଆଉ ଏକ ଲୋମ ଟାଙ୍କୁରା ଦୃଶ୍ୟ ଯାହା ସାମ୍ନାକୁ ଆସିଥିଲା। ଯଦି କହିବା ବାସଳି ଥାନା ହାଜତ ମୃତ୍ୟୁକୁ 24 ଘଣ୍ଟା ନ ବିତୁଣୁ ଆଉ ଏକ ଯଦି କହିବା ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ପୋଲିସର 3rd degree 5 ଜଣ ଅଭିଯୁକ୍ତ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଅଧିକ ଚିକିତ୍ସା ପାଇଁ। ତେବେ ବୁଲେଟିନ୍ରେ ସମୟ ସରିଛି, ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ନମସ୍କାର।